ବର୍ଷ ବୟସରେ ବ୍ରିଟେନ୍ର ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ରୋଗରେ ତାଙ୍କର ବିୟୋଗ ହୋଇଥିବା ଜଣାପଡ଼ିଛି। ଏଲିଜାବେଥ୍ଙ୍କ ମୃତ୍ୟୁ ସହ ବିଶ୍ୱ ରାଜନୀତିର ଏକ ଘଟଣା ବହୁଳ ଯୁଗର ଅବସାନ ଘଟିଛି। ଏକାଧିକ ଦେଶର ଇତିହାସ ଏବଂ ଉତ୍ଥାନ ପତନ ସହ ଏଲିଜାବେଥ୍ ମୁକ ସାକ୍ଷୀ ରହିଥିଲେ। 1953ରେ ସେ ସିଂହାସନ ଆରୋହଣ କରିଥିଲେ। ବ୍ରିଟେନ୍ର ସବୁଠାରୁ ଦୀର୍ଘକାଳ ଶାସନର ରେକର୍ଡ ଭାଙ୍ଗିଥିଲେ ଏଲିଜାବେଥ୍। ପୂର୍ବରୁ 1837ରୁ 1901 ଯାଏ ରାଣୀ ଭିକ୍ଟୋରିଆ ସର୍ବାଧିକ କାଳ ଶାସନ କରିବାର ରେକର୍ଡ ହାସଲ କରିଥିଲେ। ଗତବର୍ଷ ଏପ୍ରିଲରେ 99 ବର୍ଷ ବୟସରେ ପରଲୋକ ଗମନ କରିଥିଲେ ସ୍ୱାମୀ ତଥା ସମ୍ରାଟ ଫିଲିପ। 2012ରେ ନିଜ ଶାସନର 60 ବର୍ଷ ପୂର୍ତ୍ତି କରି ବେଶ ଲୋକପ୍ରିୟତା ଅର୍ଜନ କରିଥିଲେ। 1926 ଏପ୍ରିଲ୍ 21ରେ ଜନ୍ମଗ୍ରହଣ କରିଥିଲେ ଏଲିଜାବେଥ୍ ଆଲେକ୍ସାଣ୍ଡ୍ରା ମାରି। ଲଣ୍ଡନର ମେଫେୟାର୍ରେ ଜନ୍ମିତ ଏଲିଜାବେଥ୍ 1953 ଜୁନ୍ରେ ମାତ୍ର 25 ବର୍ଷ ବୟସରେ ହୋଇଥିଲେ ବ୍ରିଟେନ୍ର ମହାରାଣୀ। ରାଣୀଙ୍କ ପରେ ଏବେ ତାଙ୍କ ବଡ଼ ପୁଅ ରାଜକୁମାର ଚାର୍ଲସ୍ ବ୍ରିଟିଶ ସାମ୍ରାଜ୍ୟ ସମ୍ଭାଳିବେ। କେବଳ ରାଣୀ ଏଲିଜାବେଥ୍ଙ୍କ ସିଂହାସନ ଅଧିକାର କରିବେ ତାହା ନୁହେଁ, ବରଂ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତିର ଉତ୍ତରାଧିକାରୀ ମଧ୍ୟ ହେବେ। ଏଲିଜାବେଥ୍ ଦ୍ୱିତୀୟ ପ୍ରାୟ 426 ନିୟୁତ ଡଲାର ମୂଲ୍ୟ ସମ୍ପତ୍ତିର ମାଲିକ ରହିଥିଲେ। କିଙ୍ଗ୍ ଚାର୍ଲସ୍ ସିଂହାସନରେ ବସିବା ପରେ ବ୍ରିଟେନ୍ ଏବଂ ବ୍ରିଟେନ୍ବାସୀଙ୍କ ଜୀବନ ସହିତ ଜଡ଼ିତ ଅନେକ ଜିନିଷ ବଦଳିବାକୁ ଯାଉଛି। ଏଥିରେ ଜାତୀୟ ସଙ୍ଗୀତ, ଟଙ୍କା, ପୋଷ୍ଟାଲ ଷ୍ଟାମ୍ପ, ପୋଷ୍ଟ ବାକ୍ସ ଏବଂ ପାସପୋର୍ଟ ଭଳି ଜିନିଷ ସାମିଲ ରହିଛି। ମହାରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ପରଲୋକରେ ସାରା ୟୁନାଇଟେଡ୍ କିଙ୍ଗଡମ୍ ଏବଂ ରାଜ୍ୟଗୋଷ୍ଠୀର ବିଭିନ୍ନ ସଂସ୍ଥାର ନାମ ମଧ୍ୟ ପରିବର୍ତ୍ତନ କରାଯିବ। ୟୁନାଇଟେଡ୍ କିଙ୍ଗଡମ୍ ଏବଂ ଅନ୍ୟ କିଛି ଦେଶର ଟଙ୍କା ଏବଂ ବ୍ୟାଙ୍କ ନୋଟ୍ରେ ବର୍ତ୍ତମାନ କିଙ୍ଗ୍ ଚାର୍ଲସ୍ଙ୍କ ପ୍ରତିକୃତି ସ୍ଥାନ ପାଇବ। ରାଜନୈତିକ ଉତ୍ଥାନ ପତନ, ଆର୍ଥିକ ଏବଂ ରାଜନୈତିକ ସଙ୍କଟ ମଧ୍ୟରେ ଦେଶକୁ ବିଶ୍ୱରେ ଟପ୍ 5ରେ ସ୍ଥାନିତ କରିବାରେ ସେ ସକ୍ଷମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।